ବର୍ତ୍ତମାନ ସମୟର ସରକାରଙ୍କର ଆସିଲା ବଡ଼ ଘୋଷଣା, ସ୍କୁଲ ଗଲେ ଛାତ୍ରଙ୍କୁ ମିଳିବ ଟଙ୍କା। ତ ଟଙ୍କା କାହିଁକି ମିଳିବ, କେଉଁମାନଙ୍କୁ ମିଳିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ଯିବା ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ସ୍କୁଲ ଗଲେ ଛାତ୍ରଙ୍କୁ ମିଳିବ ଟଙ୍କା। ଛାତ୍ରଙ୍କୁ ଦୈନିକ ମିଳିବ 100 ଟଙ୍କା। ଏଥିସହ ଦ୍ୱାଦଶ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ପ୍ରଦାନ କରାଯିବ ବାଇକ୍। ଏନେଇ ଆଜି ଘୋଷଣା କରିଛନ୍ତି ଆସାମ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ସୂଚନା ମୁତାବକ ଆସାମରେ ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ୟୁଜି ଛାତ୍ରୀଙ୍କୁ 1500 ଓ ପିଜି ଛାତ୍ରୀଙ୍କୁ 2000 ଟଙ୍କା ମିଳିବ। ସେହିପରି ଭାବରେ ୟୁଜି ବା ପିଜି ଛାତ୍ରୀଙ୍କ ଏକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଟଙ୍କା ଡିପୋଜିଟ୍ କରାଯିବ। ଏହା ଛାତ୍ରୀଙ୍କ ପାଠ୍ୟ ପୁସ୍ତକ କିଣିବାରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ରହିଛି। ସ୍କୁଲ ଗଲେ ଛାତ୍ରଙ୍କୁ ମିଳିବ ଟଙ୍କା। ସୂଚନା ମୁତାବକ ଆସାମର ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଆସାମର ମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ୟୁଜି ଛାତ୍ରୀଙ୍କୁ 1500 ଟଙ୍କା ଓ ପିଜି ଛାତ୍ରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ୟୁଜି ପିଜି ଛାତ୍ରୀଙ୍କ ଆକାଉଣ୍ଟରେ ଜାନୁଆରୀର ଶେଷ ସୁଦ୍ଧା ଟଙ୍କା ଡିପୋଜିଟ୍ ହୋଇଛି ବୋଲି ଯାହାକି ଆସାମର ସରକାର ମନ୍ତ୍ରୀ ବିଶ୍ୱକର୍ମା ଘୋଷଣା କରିଛନ୍ତି। ତାପରେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆଉ କିଛି ଅଧିକ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେଥିପାଇଁ